ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପ୍ରେମିକ କାନ୍ଦୁଥିଲା ପ୍ରେମିକା ଶବ ପାଖରେ। ଘଟଣାର ସତ୍ୟତା ଜାଣିବା ପାଇଁ ଚେଷ୍ଟା କରାଯାଇଛି। ପ୍ରେମିକ କହିବା ଅନୁସାରେ ଗତକାଲି ଅର୍ଥାତ୍ 21 ମାର୍ଚ୍ଚ ସନ୍ଧ୍ୟାରେ ପ୍ରେମିକ ଦଣ୍ଡୁ, ଯିଏକି ଜଗନ୍ନାଥ ପ୍ରସାଦ ଅନ୍ତର୍ଗତ ଅଳସୁ ଗ୍ରାମର ପ୍ରେମିକା ମୀନାକ୍ଷୀ ଅଧିକାରୀଙ୍କୁ ଧରି ଫେରାର ହୋଇଥିଲା ଏବଂ ଗ୍ରାମବାସୀ ତଥା ବନ୍ଧୁମାନେ ସେମାନଙ୍କୁ ପିଛା କରିଥିଲେ, ଯାହାଫଳରେ ସେମାନେ ଦୁହେଁ ଏକ ଜଙ୍ଗଲରେ ଆଶ୍ରୟ ନେଇଥିଲେ। ଭୟରେ ଦୌଡ଼ିବା ପରେ ମୀନାକ୍ଷୀ ତଳେ ପଡ଼ିଯାଇଥିଲେ, ଫଳରେ ସାମାନ୍ୟ ଆଘାତ ହୋଇଥିଲା। ସକାଳେ ଦଣ୍ଡୁ ମୀନାକ୍ଷୀଙ୍କୁ ମେଡିକାଲକୁ ଆଣିଥିଲେ ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୋଲିସ ମେଡିକାଲରେ ପହଞ୍ଚି ଶବକୁ ଜବତ କରିବା ସହିତ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। ଏନେଇ ଅଭିଯୁକ୍ତ ଦଣ୍ଡୁକୁ ପୋଲିସ ଗିରଫ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ଦଣ୍ଡୁ କେଉଁ ଗାଁ? ଆମର କ'ଣ ହେଇଛି? ମାନେ ଏମିତି ଫେରାର ହଉଥିଲା ଯେ ଆମେ ତ ଫେରାର ହେଲା ଭିତରେ ମାନେ ଗର୍ଲଫ୍ରେଣ୍ଡରେ ଡେଥ୍ ହେଇଯାଇଛି। ତା ନାଁ କ'ଣ? ଝିଅର ନାଁ ମୀନାକ୍ଷୀ। ମୀନାକ୍ଷୀ କ'ଣ ଅଧିକାରୀ? କେତେ ବୟସ ତାର? 19। ହେଲେ ମଲା କେମିତି? ମାନେ କିଛି ମୁଁ ବି କିଛି ଜାଣିପାରିଲିନି କେମିତି ଏମିତି ହେଲା। ମାନେ ଯେଉଁ ଲୋକ ଦେଖିଥିଲେ ନା ଆମକୁ ଟିକେ, ଆମେ ଗଲା ଆସିକି ଲାଇଟ୍ ପକେଇଦେଲେ ଡାଇରେକ୍ଟ, ସେମିତି ପଡ଼ିଗଲା। ମାନେ ଜଞ୍ଜା କେଉଁ ପଡ଼ିଯିବୁ କିଛି ଜାଣିପାରିଲୁନି ନା। ସେଠି ଲଟା ଗୁଡ଼ା ଥିଲା, ଯେଉଁ ମାନେ ହାଇଟ୍ ହେଇକି ମାଟି ଗୁଡ଼ା ଥିଲା, ସେଇଠିକି ମାନେ ଏମିତି ଧୀରେ ଧୀରେ ଆସିକି ପାଦ ଖସିଲା, ଯେମିତି ତଳେ ପଡ଼ିଗଲି। ଜଞ୍ଜା ପଡ଼ିଗଲୁ, ତା ବି ଟିକେ ଖଣ୍ଡିଆ ହାତ ଗୁଡ଼ା ମାଡ଼ ହେଇଗଲା, ମୁହଁଟା ମୋର ବି ଟିକେ ହାତ ଗୁଡ଼ା ମାଡ଼ ହେଇଗଲା। ତଥାପି ସେଇଠି ଉଠିକି ସେମାନେ ଲାଇଟ୍ ମାରୁଛନ୍ତି ନା, ଲାଇଟ୍ ପକାଉଛନ୍ତି ପୁରା, ଉଠିକି ଚତର ହେଇକି ଧାଇଁଗଲା ଆସିକି ସେ କହୁଛନ୍ତି ମୁଁ ଚାଲିପାରିବିନି। ଚାଲିନ ବାହାରିଲେ ତ ବାଡ଼ିକି ମାରିଦେବେ ନା ଧର ପଡ଼ିଲେ। ତଥାପି ଆଉ ଥରେ ଚାଲି ଚାଲି ଗୋଟେ ବିଲ ପୁରା ପାସ୍ କଲା ପର୍ଯ୍ୟନ୍ତ ଗଲେ। ଝିଅର ପରିବାର ଲୋକ ଗୋଡ଼ଉଥିଲେ? ପରିବାର ନୁହଁ, ସେଇଟା ତା ନିଜ ପରିବାର ମାନେ ତା ପିଉସୀ ନାନୀର ଘରେ ଆସିକି ସେ ରହୁଥିଲା। ତାଙ୍କର ଆକ୍ଚୁଆଲି ହେଉଛି ସୋରଡ଼ା, ସେ ତା ପିଉସୀ ନାନୀର ଘରେ ଆସିକି ରହୁଥିଲା ଆଉ ଗୋଟେ ଗାଁରେ, ସେଇ ଗାଁରୁ ତାକୁ ଆଣୁଥିଲି। ଝିଅ ପିଲାର ସୋରଡ଼ା। ତମର ଜନପ୍ରସାଦ? ଜନପ୍ରସାଦ କେଉଁ ଗାଁ? ଅଳସୁ ବରସା ଜାଣି ଅଳସୁ। ତାପରେ କେମିତି ଆଣିଲ ସେଠୁ? କେଉଁଠୁ? ଯେଉଁଠି ମଲା ସେଠୁ କେମିତି ଆଣିଲ? ସେଠି ମରିନଥିଲା, ଆଣିଲା ଆସିକି ମରିଗଲାଣି। ଏଇଠି ମଲା ଆଣିଲା ଆସିକି ମରିଗଲାଣି, କହିଲି କି ଏଇଠି ଟାଇମ୍ ପଡ଼ିଲାଣି। କେତେବେଳେ ଆଣିଲ ଏଇଟା? ସକାଳ 6:30। ସୁଶାନ୍ତ ପଟ୍ଟନାୟକ, ସକାଳ।